ମହାନଦୀ ବିବାଦରେ ଟ୍ରିବ୍ୟୁନାଲ ଗଠନ ବାଧ୍ୟତାମୂଳକ ଏନେଇ ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି ସୂଚନା ଦେଇଛନ୍ତି। ତା ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ କେନ୍ଦ୍ର ଟ୍ରିବ୍ୟୁନାଲ ଗଠନ ନ କଲେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିଜ ଆଡୁ ପଦକ୍ଷେପ ନେବେ। ସୁପ୍ରିମକୋର୍ଟରେ ଶୁଣାଣି ପରେ ବିଜେଡି କେନ୍ଦ୍ରର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛି। ସୁପ୍ରିମକୋର୍ଟଙ୍କ ଶୁଣାଣିକୁ ବିଜେପି ସ୍ୱାଗତ କରିଛି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦରେ ନୂଆ ମୋଡ଼, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଡେଡ୍ଲାଇନ୍, ଆଇନ ଅନୁସାରେ ଟ୍ରିବ୍ୟୁନାଲ ଗଠନ ବାଧ୍ୟତାମୂଳକ। ମହାନଦୀ ଜଳ ବିବାଦ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି, ଆନ୍ତଃରାଜ୍ୟ ଜଳ ବିବାଦ ଆଇନ 1956 ଅନୁସାରେ ଟ୍ରିବ୍ୟୁନାଲ ଗଠନ ବାଧ୍ୟତାମୂଳକ। ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗରେ ଜାନୁଆରୀ ତୃତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି ହେବ। ଯଦି କେନ୍ଦ୍ର ସରକାର ଏହି ସମୟ ଭିତରେ ଟ୍ରିବ୍ୟୁନାଲ ଗଠନ ନ କରନ୍ତି, ତେବେ ମାମଲାର ଆବେଦନକୁ ଗ୍ରହଣ କରି କୋର୍ଟ ନିଜ ପକ୍ଷରୁ ଶୁଣାଣି କରିବେ। କେନ୍ଦ୍ର ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା, ବୁଝାମଣା କମିଟିର ବୈଠକରେ ଓଡ଼ିଶା ସାମିଲ ହୋଇନଥିଲା, ଓଡ଼ିଶା ପକ୍ଷରୁ କୌଣସି ତଥ୍ୟ ବି ପ୍ରଦାନ କରାଯାଇନଥିଲା। ଓଡ଼ିଶା ତାର ଯୁକ୍ତିରେ ଦର୍ଶାଇଥିଲା, ବୁଝାମଣା ଫେଲ୍ ମାରିଥିବାରୁ ଆଇନ ଅନୁସାରେ ଟ୍ରିବ୍ୟୁନାଲ ଗଠନ ବାଧ୍ୟତାମୂଳକ। ସଂସଦରେ ବି ଟ୍ରିବ୍ୟୁନାଲ ଗଠନ ନେଇ ନିଷ୍ପତ୍ତି ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଥିଲେ, ଓଡ଼ିଶା ସରକାରଙ୍କ ଆବେଦନର ଏକ ବର୍ଷ ଭିତରେ କାହିଁକି ଟ୍ରିବ୍ୟୁନାଲ ଗଠନ ହୋଇନାହିଁ ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ତା ସହ ଟ୍ରିବ୍ୟୁନାଲ ଗଠନ ନେଇ ଦେଇଛନ୍ତି ସବୁଜ ସଙ୍କେତ। ଛତିଶଗଡ଼ ପକ୍ଷରୁ କିନ୍ତୁ ଟ୍ରିବ୍ୟୁନାଲକୁ ବିରୋଧ କରାଯାଇଥିଲା। तो स्टेट ऑफ ओडिशा ने उसका जवाब डाला है, ये बोला है कि ज्वाइंट कंट्रोल बोर्ड कभी कॉन्स्टिट्यूट हुआ नहीं था और 1956 एक्ट के अंदर ट्राइब्यूनल बनना हमारा राइट है बिकॉज एक साल का पीरियड ऑलरेडी एक्सपायर हो गया है तो वो ट्राइब्यूनल अब कॉन्स्टिट्यूट होना चाहिए। एंड कोर्ट ने मैटर को लगाया है अब जनवरी में थर्ड वीक में और यूनियन को बोला है कि इन द मीनवाइल अगर ट्राइब्यूनल कॉन्स्टिट्यूट हो जाता है तो वो कर दें और नहीं तो फिर सूट और इंटरिम एप्लीकेशन की सुनवाई होगी। इस स्टेज पे ट्राइब्यूनल की कोई जरूरत नहीं है। 1983 अग्रीमेंट जो दोनों चीफ मिनिस्टर ने साइन किया है उसके अंदर मैकेनिज्म प्रोवाइडेड है ज्वाइंट कंट्रोल बोर्ड का, उसके जरिए कोई भी डिस्प्यूट, महानदी डिस्प्यूट सुलझाया जा सकता है। तो हम लोगों का ये था कि पहले उस मैकेनिज्म को पहले इस्तेमाल करते हैं उसका, फिर अगर नहीं रिजॉल्व होता है देन वी कैन थिंक ऑफ। ଏପଟେ ମହାନଦୀର ସୁରକ୍ଷା ପାଇଁ ଜନମତ ଲଢ଼େଇ ଓ ଆଇନଗତ ଲଢ଼େଇ ଜାରି ରହିବ ବୋଲି କହିଛି ବିଜେଡି। ବିରୋଧୀ କଂଗ୍ରେସ ଟ୍ରିବ୍ୟୁନାଲ ଗଠନ ସପକ୍ଷରେ ମତ ରଖିଥିବା ବେଳେ ବିଜେପି ସୁପ୍ରିମକୋର୍ଟଙ୍କ ଶୁଣାଣିକୁ ସ୍ୱାଗତ କରିଛି। ଯେଉଁ କେନ୍ଦ୍ର ସରକାର ଯେଉଁ ଜଡ଼ ହୋଇ ବସିଛି ଛତିଶଗଡ଼ର ପାଇଁ ପକ୍ଷପାତିତା କରୁଛି, ନିଶ୍ଚୟ ତାର ଆମର ଯେଉଁ ପ୍ରବାହ ଏବଂ ଅନ୍ୟ ରୋକିବା ପାଇଁ ଟ୍ରିବ୍ୟୁନାଲର ଯାହା ଆଇନର ପ୍ରାବଧାନ ବର୍ତ୍ତମାନ ଅଛି ସେ ଅନୁସାରେ ତାର ରାୟ ପ୍ରକାଶ ପାଇବା ଯାଏ ଅନ୍ତତଃ ପକ୍ଷେ ସେ ଜଳ ପ୍ରବାହକୁ ଉନ୍ମୁକ୍ତ କରିବ, ଯେଉଁଟାକୁ ଇଲିଗାଲ ବୋଲି ତାଙ୍କ କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ମାନିଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ଅନ୍ୟ କୌଣସି କାରଣରେ ଟ୍ରିବ୍ୟୁନାଲ ଗଠନ କରିବାରୁ ଓହରି ଯାଇପାରିବ ନାହିଁ, ସେଇଥିପାଇଁ ଯଥାର୍ଥ ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ ମାତ୍ର ପ୍ରଶ୍ନ କରିଛନ୍ତି, ତମେ ଟ୍ରିବ୍ୟୁନାଲ ଗଠନ କରିବ ନା ନାହିଁ କୁହ, ଏବଂ ସେଇଥିପାଇଁ କେନ୍ଦ୍ର ସରକାର ଆଜି ସମୟ ନେଇଛନ୍ତି। ମୋତେ ଲାଗୁଛି ବିଜୁ ଜନତା ଦଳର ନେତାମାନେ ସବୁଠୁ ବେଶୀ ଖୁସି ହେବେ ଏଇଥିପାଇଁ ଯେ 18 ବର୍ଷର ଯେଉଁ ଓଡ଼ିଶା ପ୍ରତି ଯେଉଁ ଅପରାଧ ଏମାନେ କଲେ ମହାନଦୀ ପ୍ରସଙ୍ଗରେ ଚୁପ୍ ହୋଇକି ବସି ରହିଲେ, ଛତିଶଗଡ଼ ସରକାରକୁ ସୁଯୋଗ ଦେଲେ ସେଇଠି ବ୍ୟାରେଜ୍ ନିର୍ମାଣ କରିବା ପାଇଁ, ଏବଂ ଏବେ ଯେତେବେଳେ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏମାନଙ୍କୁ ଲାଗିଛି ତାଙ୍କ ଦୋଷ ଦୁର୍ବଳତା ଅପରାଧ ଟ୍ରିବ୍ୟୁନାଲରେ ଛନ୍ଦି ହୋଇକି ରହିଯିବ। ମହାନଦୀ ମହାବିବାଦକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ, ଏବେ ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ତାକୁ ହିଁ ଅପେକ୍ଷା। ନୂଆଦିଲ୍ଲୀରୁ ପ୍ରତାପ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ, ବସନ୍ତ ରଥ, ଆଦିତ୍ୟ ବାରିକଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ସମୀର ସାମଲ, ଇଟିଭି ନ୍ୟୁଜ୍। କେନ୍ଦୁଝରରେ ମହିଳାଙ୍କୁ ନୃଶଂସ ହତ୍ୟା, ବାରିଆ ଥାନା ଷଡ଼ଙ୍ଗୀ ଗାଁରେ ହତ୍ୟାକାଣ୍ଡ ଘଟିଛି। ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ମହିଳାଙ୍କ ନାଁ ଶକୁନ୍ତଳା ମହାକୁଡ଼। ସୂଚନା ଅନୁଯାୟୀ ଶକୁନ୍ତଳାଙ୍କ ସମ୍ପର୍କୀୟ ଦେଢ଼ସୁରଙ୍କର ବାହାଘର ଚାଲିଥିଲା। ଏହି ସମୟରେ ବାଡ଼ି ପଟକୁ ଡାକି କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ଛାନ୍ବିନ ଚଳାଇଛି। ଭୁବନେଶ୍ୱର ରସୁଲଗଡ଼ ଶିଳ୍ପାଞ୍ଚଳରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ। ଭାଲେଣ୍ଟାଇନ୍ ପାଇପ୍ କାର୍ଯ୍ୟାଳୟରେ ଭଙ୍ଗାରୁଜା ମାଲିକଙ୍କୁ ଆକ୍ରମଣ। 6 ଜଣ ଦୁର୍ବୃତ୍ତ 3ଟି ମୋଟରସାଇକେଲ ଆସି ଭାଲେଣ୍ଟାଇନ୍ ପାଇପ୍ କାର୍ଯ୍ୟାଳୟକୁ ଜୋର ଜବରଦସ୍ତ ପଶିଥିଲେ। କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହ ମାଲିକ ନିକୁଞ୍ଜ ଛୋଟରାୟ ଏବଂ ତାଙ୍କର ଜଣେ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ପ୍ରାୟ 15 ମିନିଟ୍ ଧରି ଦୁର୍ବୃତ୍ତମାନେ ଆତଙ୍କ ଖେଳାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ ଧଳ ସାମନ୍ତଙ୍କ ସହଯୋଗୀ ବୋଲି ମାଲିକ ନିକୁଞ୍ଜ ଛୋଟରାୟଙ୍କୁ ଧମକ ଚମକ ଦେଇଛନ୍ତି।
ସହିଦନଗର ଥାନା ପୁଲିସ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟବସାୟିକ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା ପୁଲିସ୍ ସନ୍ଦେହ କରୁଛି। ବଲାଙ୍ଗୀର ସଦର ବ୍ଲକର ବିଭିନ୍ନ ସ୍ଥାନରୁ 18 ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ହାଇଦ୍ରାବାଦ ଚାଲାଣ ବେଳେ ସମସ୍ତଙ୍କୁ ଉଦ୍ଧାର କରିଛି ପୁଲିସ୍। ମାୟା ବରାହ ଗର୍ଜନ ଉଚ୍ଚବାହାଲ ଗାଁରୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ଦାଦନ ଦଲାଲ ଧରଣୀଧର ଦାସଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ୍। ଅସୁସ୍ଥ ହୋଇପଡ଼ିଥିବା ବରଗଡ଼ ୱେଡେନ୍ ଅଁଲାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର 17 ଜଣ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବରଗଡ଼ ସିଡିଏମ୍ଓ କହିଛନ୍ତି। ଘଟଣାର ତଦନ୍ତ ପାଇଁ ବ୍ଲକ୍ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ। ତଦନ୍ତ ରିପୋର୍ଟ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିଓ କହିଛନ୍ତି। ରାମ ଜଳାଫଳ ଖାଇ ବିଦ୍ୟାଳୟରେ 17 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଚିକିତ୍ସା ପାଇଁ ବରପାଲି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅଦିନିଆ ବର୍ଷା କ୍ଷୟକ୍ଷତିର ଅନୁଧ୍ୟାନ ହେବ। 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି 18 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର ବିଷ୍ଣୁପଦ ସେଠୀ। ପୁରୀ କଟକ ଜଗତସିଂହପୁର କେନ୍ଦ୍ରାପଡ଼ା ଏବଂ ଯାଜପୁରରେ କ୍ଷୟକ୍ଷତିର ଅନୁଧ୍ୟାନ କରାଯିବ। ଚିଠିରେ କୁହାଯାଇଛି ଏଥର ଲଘୁଚାପ ବର୍ଷା ପୂର୍ବରୁ ଚାଷୀମାନଙ୍କୁ ଯଥେଷ୍ଟ ସତର୍କ କରାଯାଇଥିଲା। ତାହା ସତ୍ତ୍ୱେ ବର୍ଷା ଯୋଗୁଁ ଯଦି ଯେଉଁଠି 33%ରୁ ଅଧିକ ଫସଲ କ୍ଷତି ହୋଇଥାଏ ତାହା ରିପୋର୍ଟ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୃଷି ରାଜସ୍ୱ ବିଭାଗ ସହ ଜିଲ୍ଲା ପ୍ରଶାସନ ମିଳିତ ତଦନ୍ତ କରି ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ଯାଜପୁର କେନ୍ଦ୍ରାପଡ଼ା ପୁରୀ ଏଥିରେ 19 ବ୍ଲକ 50 ମିଲିମିଟର ଅଧିକ ବର୍ଷା ହୋଇଛି। ପର୍ଟିକୁଲାର ଏହି 5ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ କ୍ଷତିଗ୍ରସ୍ତର ସେମାନେ ବିବରଣୀ ଏବଂ ମୋଟାମୋଟି ସବୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ଯଦି ତାଙ୍କ ଜିଲ୍ଲାରେ କୌଣସି କ୍ଷତି ହୋଇଥାଏ ସେମାନଙ୍କ ଦୃଷ୍ଟିକୁ ଆସେ ତା'ର ରିପୋର୍ଟ ମଧ୍ୟ ପଠାଇବା ପାଇଁ 18 ତାରିଖ